ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ବୁଧବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଆଜି ନୀତି ଆୟୋଗ ଉପାଧ୍ୟକ୍ଷ ଓ ମୁଖ୍ୟମନ୍ତ୍ରୀଙ୍କ ବୈଠକ ସ୍ୱତନ୍ତ୍ର ଫୋକସ୍ ରାଜ୍ୟ ଦାବି ରଖିବ ଓଡ଼ିଶା ରାଜ୍ୟରେ ବଢ଼ିବ ଶୀତ ବାରଟି ଜିଲ୍ଲାରେ ପନ୍ଦର ଡିଗ୍ରୀରୁ କମ୍ ତାପମାତ୍ରା ରେକର୍ଡ଼ ମହାରାଷ୍ଟ୍ରରେ ପୁଣି ଆଠ ନୂଆ ଓମିକ୍ରନ୍ ପଜିଟିଭ୍ ଦେଶରେ ସଂକ୍ରମିତ ସଂଖ୍ୟା ଏକଷଠିକୁ ବୃଦ୍ଧି ଆଜି କେନ୍ଦ୍ରାପଡ଼ା ଓ ଯାଜପୁରରେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜିଠୁ ଇକୋ ରିଟ୍ରିଟ୍ ଆରମ୍ଭ ହେଉଛି ପର୍ଯ୍ୟଟକମାନେ ନିଆରା ଅନୁଭୂତି ସାଉଁଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ୍ ମାଧ୍ୟମରେ ଇକୋ ରିଟ୍ରିଟ୍ ଉଦ୍ଘାଟନ କରିବେ କୋଣାର୍କ ପୁରୀ ବେଳାଭୂମି ରାମଚଣ୍ଡୀ ମୁହାଣ ନିକଟରେ ବ୍ୟାପକ ପ୍ରସ୍ତୁତ କରାଯାଇଛି ରାଜ୍ୟରେ କରୋନା ଆଉ ନେଲା ଦୁଇ ଜୀବନ ମୃତ୍ୟୁ ସଂଖ୍ୟା ଆଠ ହଜାର ଚାରିଶହ ଅଣଚାଳିଶକୁ ବୃଦ୍ଧି ବଢ଼ିଲା କରୋନା ଗ୍ରାଫ୍ ଚବିଶ ଘଣ୍ଟାରେ ବାହାରିଲା ଦୁଇଶହ ଅଠର ନୂଆ ପଜିଟିଭ୍ ରାଜ୍ୟରେ ସ୍କ୍ରପ୍ ଟାଇପ୍ସ ରୋଗ ଦେଖିବାକୁ ମିଳୁଛି ବହୁ ସଂଖ୍ୟାରେ ସ୍କ୍ରବ୍ ଟାଇପ୍ସ ରୋଗୀ ଚିହ୍ନଟ ହେବା ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ଚିନ୍ତା ବଢ଼ା ହୋଇଛି ଜାମ୍ମୁ କାଶ୍ମୀରରେ ପୁଲୱାମାରେ ସୁରକ୍ଷା ବାହିନୀର ଏନ୍କାଉଣ୍ଟର ଜଣେ ଆତଙ୍କବାଦୀ ନିହତ ସୋନିଆ ଗାନ୍ଧୀଙ୍କ ନିବାସରେ ବିରୋଧୀଙ୍କ ବୈଠକ ସ୍ୱତନ୍ତ୍ର ରଣନୀତି ନେଇ ଚର୍ଚ୍ଚା କାଶୀପରେ ଅଯୋଧ୍ୟାରେ ବିଜେପିର ସଙ୍ଗମ ଏଗାର ମୁଖ୍ୟମନ୍ତ୍ରୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀ ରାମଲାଲାଙ୍କ ଦର୍ଶନ କରିବେ ଆଜି ଅଖିଳେଶ ଜୟତଙ୍କ ସହ ରାକସ ତକେତ ପୋଷ୍ଟର ନେଇ ଉତ୍ତେଜନା ଭାରତୀୟ କିଷାନ ସଂଘର ବିରୋଧ ଆଧାର କାର୍ଡ଼ରେ ନାମ ଠିକଣା କିମ୍ବା ଜନ୍ମ ତାରିଖ ବଦଳାଇବାକୁ ସୀମିତ ସୁଯୋଗ ଦେଲା ୟୁଆଇଡିଏଆଇ ଚାଳିଶ ବର୍ଷ ପରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ କୁଏତ ଗ୍ରସ୍ତ କରିବେ ନରେନ୍ଦ୍ର ମୋଦି ଭାରତକୁ ଆସିଲା ଅଣ୍ଡରୱାର୍ଲ୍ଡ ଡନ୍ ସୁରେଶ ପୂଜାରୀ ଫିଲିପାଇନ୍ସରେ ହୋଇଥିଲା ଗିରଫ ଆମେରିକାରେ ଗତ ଚବିଶ ଘଣ୍ଟାରେ ଏକ ଦଶମିକ ଚାରି ଲକ୍ଷ ନୂଆ କରୋନା ପଜିଟିଭ୍ କୋଟିଏରୁ ଉର୍ଦ୍ଧ୍ୱ ସଂକ୍ରମିତଙ୍କ ଚିକିତ୍ସା ଜାରି ଓମିକ୍ରନ୍ ତତ୍ପରତା ରିସ୍କ୍ ଦେଶରୁ ଆସିଲେ ବ୍ଲୁପ୍ରିଣ୍ଟ ଟେଷ୍ଟ ପାଇଁ ବିମାନ ଚଳାଚଳ ମନ୍ତ୍ରଣାଳୟର ନିର୍ଦ୍ଦେଶ ଫାଇଜର୍ ବଟିକା ଓମିକ୍ରନ୍ ବିରୁଦ୍ଧରେ ନାଇଣ୍ଟି ପରସେଣ୍ଟ ପ୍ରଭାବଶାଳୀ ରିପୋର୍ଟ ବିବାହରେ ମାଆ ବାପାଙ୍କଠାରୁ କନ୍ୟାକୁ ଦିଆଯାଇଥିବା ଗିଫ୍ଟ ଯୌତୁକ ନୁହେଁ କେରଳ ହାଇକୋର୍ଟ করজে বুড়ি রইত অনিল আম্বানী কোম্পানি রিলান্স নাভাল এন্ড ইঞ্জিনিয়ারিং লিমিটেড আজ বিক্রি হয়ে যাই